ଶୁଣ ମା ବାପାଙ୍କୁ ମୁଁ କଲେଜ ପଠେଇବି ଅନାନି ତୁ ଜମା ଟୋକା ପରିଆ ହନା ମୁଁ ଖାଇବି କହିଲି ପରା ତତେ ବାରମ୍ବାର କହିଛି ଗୁରୁ ନିନ୍ଦା ବଡ ଭୟଙ୍କର ମୋ କଥାକୁ କେବେ ତୁ ବିଶ୍ୱାସ କରୁ କେବେ ତ ବିଶ୍ୱାସ କରୁ ନା ବୁଝିପାରୁନୁ ବୋଧେ ମୁଁ ବାରଟା ପରେ ନେଇ ଖାଇଦେବି ତୁ ବୁଝୁନୁ କାହିଁକି ମୁଁ ସବୁ ବୁଝୁଛି ତୁ ସେ ଗୁରୁଙ୍କ ନାଁରେ ମିଛ ସତ ଜମା କହନି ମୁଁ ତ ବୁଝୁନୁ କାହିଁକି ମୁଁ ଆଜି ଯଦି ଚୁପ ରହିଯିବି ମୋର କେମିତି କେତେ ଝିଅ ହଇରାଣ ହେବେ ମୁଁ ତ ସାଙ୍ଗ ସହିତ କଥା ହେଲି ସାର୍ ଶୁଣିଲେନି ତ ଠିକ ଅଛି ଖବର କାଗଜରେ କହିବି ନ୍ୟୁଜରେ କହିବି ଦେଖିବା କେମିତି ମାନନ୍ତି ଅନା ତୁମ ମୁଣ୍ଡ ଛୁଁ ସେ ବେକାରିଆ କାମ ଗୁଡାକୁ ଜମା କରିବୁନି ଏଇ ଆମେ ଗରିବ ଲୋକ ମା ଏଠି ଆମ କଥା କେହି ଶୁଣିବେନି ତୁ ପାଠ ପଢିବାକୁ ଯାଉଛୁ ପାଠ ପଢିକିନା ପ୍ରାଣୀଙ୍କ ଆରତ ଅପ୍ରମେତ ଦେଖୁ ଦେଖୁ କିମ୍ବା ସରୁ ମୋ ଜୀବନ ପଛେ ନର୍କେ ପଡିଥାଉ ଜଗତ ଉଦ୍ଧାର ହଉ ଆସୁଛି ସାର୍ଙ୍କ ସହିତ କଣ ଝଗଡ଼ା ଝାଟି ଟିକେ କରୁଥିଲା ଆଉ ମୋ ମନ ପାଇଁ ଜମା ମାନୁନି ଜାଣୁ ଟିକେ କଥା ହେଇକି ଆସିବ ପ୍ରଭୁ ମୁଁ ତାକୁ କିଛି କରିବୁନି ମୋ ମନକୁ କାହିଁ ପାପ ଛୁଁଛି ମୋ ବାୟାଣୀ ଫୋନଟା ଟିକେ ଉଠା ହ୍ୟାଲୋ ସେମାନେ ମୋ ଝିଅକୁ ମାରିଦେଲେ ଦୁନିଆରେ କେତେ ଲୋକ ଅଛନ୍ତି ଆମ କଥା କେହି ଶୁଣିବେନି ମାରିଦେଲେ ମୋ ଝିଅକୁ ଜାଣିଛୁ ଜାଣି ତୁ କୁଆଡେ ଗଲେ ପଳେଇ ଆମ ପାଖକୁ